सबू रेडी कर आनिछ मु बड़ चाड़ी वाले हो गए मो ना पूरा होती अज्ञान होता किसी को नहीं डरता जे मो सहित नव पंगा तार हो जदी मु हत्ता पत्ता ए देखो फुल रेडी कर आनी ए नौन ये भल कि देख ठीक अछि ओके ठीक अछि ठीक अछि ताल मु जाउची ठीक अछि ओके हमें जाई पारो ओ जापाने लक्का काटे टोकिनी टोका मौका देखे बारे चौका चौका अरे तुम मत कुआरे नहीं जाऊ रे किछि जानिबा दरकार नहीं चुपचाप बसो था मते बाढ़ मारिलु मते बंद कर रखिलु कि दुख देले तो मन शांति हम किछि दुख दबनी मौसा तबे काली এই পেপার সাইন করে সব সম্পত্তি সঞ্জয় নাঁরে করে দিও মো সেটি সাইন করবেনি কোন কইল বাপার সম্পত্তি পাইবা পাই কোন পুয়ার অধিকার নাই আর নাই মু করিবিনি তু বুঝি পারিবনি রে মূর্খ সেটি সাইন করদেলে সবু সম্পত্তি তাহারা হয়ে যাব এ ভগবান মতে পড়ি সন্দেহ ମୋ ଉପରେ ଏ ସନ୍ଦେହ ହଉସ ମତେ ସନ୍ଦେହ କଲେଣି ତୁ ସମ୍ପତ୍ତି ପାଇଲେ କେତେ ନ ପାଇଲେ କେତେ ମୁଁ ଚାଲିଲେ ଓ ତମନ ଭାଇ ବାପା ଏ ପେପର ସାଇନ୍ କର ମୁଁ ସାଇନ୍ କରିବିନି କ'ଣ କହିଲ ସାଇନ୍ କରିବନି ତାହେଲେ ମୁଁ କ'ଣ କରିଥିଲି ହରମ ଦାଦା ବୁଢ଼ା সঞ্জয় বুড়া যাও পাইবা কথা সে পাই সারিছে তাও এতিকে তাও মানে এখন সাই করিবানে করিব একা মৌসা ভোট রাখকে পুরা গরম হয়ে যাইছে ଆଉ ସାଇନ୍ ନ କଲେ ମାରିଦେବ ମାରିଦିଅ ମତେ କିନ୍ତୁ ମୁଁ ସେଠି ସାଇନ୍ କରିବିନି ଏ ସଞ୍ଜୟ बुढ़ा बालर मानिबनी हमें दौड़ में ताको जबरदस्त साइन करेबा हमें दौड़ पप्पा ए पेपर साइन बस ये तोर कामटा शेष अति ठारो ए संपत्तिर मालिक तू हे गलो बे अब चल हां चल ମୋ ଏକ୍ଷରେ ଆସିବା ଦିନଟାରେ ଶୁଣୁଛି ରାତି ହେଲେ କିଏ ଛଡ଼େ ପାଟି କରୁଛି କାନ୍ଦୁଛି ମଧ୍ୟ ହେଲେ ସେ ସଞ୍ଜୟକୁ କେତେ ଥର ପଚାରୁଛି ସେ ଜମା କହୁନି କାହିଁକି କିଏ ସେ ହଁ କିଏ ସେ
তোমার কଣ ইচ্ছে? ମୁଁ ତ ଶ୍ୱଶୁର ହିଁ ବୋହୁ ମା। ହେ ଦାଏ, ତମେ ମିଛ କହୁଛ, ସତ କୁହ, ତମେ କିଏ? ହଁ, କହିବାକୁ ଗଲେ ମୁଁ ବି ମରିଯାଇଛି ମୋ ମା। ହଁ, ମରିଯାଇଛି। ହେ ଦାଏ, ଆପଣଙ୍କ ପୁଅ ତ କହିଲେ ଆପଣ ମରିଯାଇଛନ୍ତି ବୋଲି। ହଁ, ମତେ ବନ୍ଦୀ କରି ରଖି ସମସ୍ତଙ୍କ ଆଗରେ କହି ବୁଲୁଛି ମୋ ବାପା ମରିଯାଇଛି ବୋଲି। କିନ୍ତୁ କିନ୍ତୁ ଆପଣ ମତେ ଏତେ ଦିନ ଚାହିଁଲେ, ଏତେ ଦିନ ଯାଏ କହିଲେନି କାହିଁକି? ହଉ ଶୁଣ, ଯାହାକୁ ତମେ ମଣିଷ ବୋଲି ଭାବୁଛ ସେ ଗୋଟେ ରାକ୍ଷସ, ଶୈତାନ। ସାବଧାନ ଥିବ ମା, ନହେଲେ ସେମାନେ ତତେ ବି ମାରିଦେବେ। ହଁ, ମାରିଦେବେ ରେ ମା। ହଁ, ମାରିଦେବେ। ହେ ଭଗବାନ, ସଞ୍ଜୟକୁ ଗୋଟେ ସାଧା ସିଧା ପିଲା ବୋଲି ଭଲ ପାଇ ବାହା ହେଇଥିଲି, କିନ୍ତୁ ସେ ଏତେ ବଡ ଭୟଙ୍କର। ହେ ନା, ମୁଁ ସେମାନଙ୍କୁ ଛାଡ଼ିବିନି। ଏଇ ସାଙ୍ଗେ ସାଙ୍ଗେ ମୁଁ ପୋଲିସ ଷ୍ଟେସନ ଯିବି, ଆଉ ତାଙ୍କ ନାଁରେ ଗୋଠିଆ ଗୋଠିଆ କରି ସବୁ ସତ କଥା କହିଦେବି। ହଁ, ମୁଁ କହିଦେବି। କୁଆଡେ ଯାଉଛୁ? ପୋଲିସ ଷ୍ଟେସନ। କାହିଁକି? ତୁ କାହିଁକି ନା ତମେ ମୋ ଶ୍ୱଶୁରକୁ ଗୋଠିଆ ଘରେ ବନ୍ଦୀ କରି ରଖିଛ, ସେଇଥିପାଇଁ। ଆରେ ଆରେ ଆରେ, କଥାଟା ତାହେଲେ ଏଇଆ, ତୁ ପୋଲିସକୁ କହିଦେବୁ ଆଉ ଆମେ ଜେଲ ଯିବୁ, ଏଇ କଥା ଭାବୁଛୁ ନା? ମୁଁ କିନ୍ତୁ ମତେ ଯିବାକୁ ଦେବିନି ବେ। ହଁ, ମୁଁ ନିଶ୍ଚୟ ଯିବି। ତମେ ମୋର କଣ କରିବ ମୁଁ ବି ଦେଖିବି। ମୁଁ କଣ କରିବି ଦେଖିବୁ? ଆରାମ ଦାଦି, ତୁ ଭଲରେ ମାନିବୁନି। ଏଇ ଦେখ, ମୁଁ তোর କଣ କରୁଛି। କଣ ହେଲା ତନ? ତୁମେ କାঁଦୁଛ? ତମେ କିଛି ଦେଖିପାରୁନ? ତମକୁ ତମ ସ୍ତ୍ରୀକୁ ସେ କେମିତି ତମ ଆଖି ସାମ୍ନାରେ ମାରୁଛି, ଅଥଚ ତମେ ଛଉଛ। କଣ କହିଲ? ଇଏ ତମକୁ ମାରିଛି? अबे स्त्री को मार चुका है के? अरे स्त्री আমার নারে কমপ্লেন দেওয়াকে থানাକୁ ଯାଉଛି ବେ, ସେଇଥିପାଇଁ ମାରୁଛି। ନା ଏ କଥା କଣ ସତ? ହଁ, ସତ। କାହିଁକି ନା ତମେ ଦି ଜଣ ମିଶି ମୋ ଶ୍ୱଶୁରକୁ ମାରି ମାରି ଗୋଟିଏ କରି ବନ୍ଦୀ କରି ରଖିଛ। ସେଇଟା ଆମ ଭିତରି କଥା, ତୁମେ କାହିଁକି ମୁଣ୍ଡକୁ ନେଉଛ? ତାହେଲେ ବି ତମ ବାପା ଆଉ ମୋ ଶ୍ୱଶୁର ଭଲରେ ଭଲରେ କହୁଛି, ତମେ ତାକୁ ମୁକ୍ତ କରିଦିଅ, ନହେଲେ ମୁଁ ପୋଲିସ ଷ୍ଟେସନ ଯିବି। ପୋଲିସ ଷ୍ଟେସନ ଯିବୁ? କାଇଁ ଗଲ ଦେଖିବା? ହଁ ହଁ, ଯିବି। अबे हरामजादे, तू ମୋ ମାଇକି ନେଇ ପୋଲିସ ଷ୍ଟେସନ ଯିବୁ? ଚୁପଚାପ ଭିତରକୁ ଯା, ନହେଲେ ତୋ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେବେ। ଏମିତିକା ସ୍ତ୍ରୀ ଆମର ଦରକାର ନାହିଁ, ଆମେ ମାରିଦେବେ ସନ୍ଦେହ। अबे हरामजादे,
এই দেখ মু তোর কর করেছি